ଯୁଗରେ ଅଣ୍ଡା ଉପରେ ବେଶୀ ଡିମାଣ୍ଡ ମୁଁ ଦେଖୁଛି। ଆପଣ ଦେଖିବେ ଅଣ୍ଡା ସବୁଆଡ଼େ ଅଣ୍ଡା। ଜଣେ ଯଦି ଭାଷଣ ଦେଉଛି ତା ଉପରେ ଅଣ୍ଡା ପକାଉଛନ୍ତି ଅଣ୍ଡା ଦରକାର। ଯଦି ଗୋଟେ ଛୋଟ ପିଲା ପିଲାଉଛି ଅଣ୍ଡା ଟିକେ ତାକୁ ଅଣ୍ଡା ଡାକୁଛନ୍ତି। ଦିଦି ସ୍କୁଲରେ ଅଣ୍ଡା ଦେଉଛନ୍ତି। ତେଣୁ ସବୁଆଡ଼େ ଆଜିକାଲି ଅଣ୍ଡା ଅଣ୍ଡା ଅଣ୍ଡା। ତେଣୁ ଅଣ୍ଡାକୁ ନେଇ ଯଦି ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ମନେକର ଗୋଟେ ସିନେମା ନାଁ ଅଛି ଛାତି ଚିରିଦେଲେ ତୁ। କିନ୍ତୁ ବିଭିନ୍ନ ସିନେମା ହେଲାଣି, କେଉଁଠି ଫଡ଼ିଆ ଚିରିଦେଲେ ତୁ, କେଉଁଠି ତ ପୁଟି ଭିତରେ ମୁଁ, ତ ବିଭିନ୍ନ ପ୍ରକାର ସିନେମା ହେଲାଣି। ତ ଯଦି ଖାଲି ଅଣ୍ଡା ନାଗିଯିବ, ମନେକର ଯେମିତି ଛାତି ଚିରିଦେଲେ ତୁ, ସେମିତି ଛାତି ଜାଗାରେ ଖାଲି ଅଣ୍ଡା ନାଗିବ, ଅଣ୍ଡା ଚିରିଦେଲେ ତୁ। ଯାତ୍ରା ଯାତ୍ରା ବାହାରିଥିଲା, ତୋ ହାତୀ ନେ ତୋ ଘୋଡ଼ା ନେ ଗୋ ପେଁ କାଳି ବଜେଇ ଦେ, ତ ଖାଲି ଘୋଡ଼ା ହାତୀ ଜାଗାରେ ଅଣ୍ଡା ନଗେଇ ଦେବ, ତୁ ଅଣ୍ଡା ନେ ମୋ ଅଣ୍ଡା ନେ, ସବୁଆଡ଼େ ଖାଲି ଅଣ୍ଡା ଲଗେଇ ଦେବ, ତ ଅଣ୍ଡାରେ ଅଣ୍ଡାରେ ଚାଲିବ। ତ ମୁଁ ତେଣୁ ପ୍ରଥମେ ଚିନ୍ତା କରିଥିଲି ଗୋଟେ ଅଣ୍ଡା ଦୋକାନ କରିବି। ତେଣୁ ମୋ ମୁଣ୍ଡରେ ଆଗେ ଟେନସନ୍ ହେଲା, ଜଣେ ମୋତେ ଗାଁରେ ଲୋକଟା ପଚାରିଥିଲା, ଆଚ୍ଛା ତୁ ତ ଅଣ୍ଡା ଦୋକାନ କରିବୁ, କହିଲୁ ଆଗେ କୁକୁଡ଼ା ନା ଆଗେ ଅଣ୍ଡା। ମୁଁ କହିଲି ମୁଁ ଟେନସନ୍ରେ ପଡ଼ିଗଲି, ମୁଁ କହିଲି ଆଗେ ହେଉଛି ଥଣ୍ଟ, କାରଣ ଥଣ୍ଟ ନଥିଲେ କୁକୁଡ଼ା ସିନା ଖାଇଲେ ଅଣ୍ଡା ଦେବ। ତେଣୁ ମୁଁ ଚିନ୍ତା କଲି ଗୋଟେ ଅଣ୍ଡା ଦୋକାନ କରିବି। ତେଣୁକରି ପର୍ଟିକୁଲାର ଅଣ୍ଡା ଦୋକାନ ପାଇଁ କିଛି କୁକୁଡ଼ା ଦରକାର, ତେଣୁ ଯେମିତି ଏଠି ମାନେ ଚୁଙ୍ଗୁଡ଼ି ବିଜନେସ୍ ହେଉଛି କି କଙ୍କଡ଼ା ବିଜନେସ୍ ହେଉଛି, ଜାପାନ ଚୀନ ସବୁଆଡ଼େ ବିଭିନ୍ନ ବିଭିନ୍ନ ଦେଶକୁ ମାଲ ଯାଉଛି, ସେମିତି ଅଣ୍ଡାଟା ତେଣୁ କରିବା ପାଇଁ ଆଗେ କୁକୁଡ଼ା ଦରକାର। ତେଣୁ ମୁଁ ଭେରାଇଟି ପ୍ରକାର କୁକୁଡ଼ା ସବୁ ଡିଷ୍ଟ୍ରୁ ମିଟିଂ କରେଇକି ଡକେଇଲି। ବାଲେଶ୍ୱରରୁ କିଛି କୁକୁଡ଼ା ନେଲି, ଗଞ୍ଜାମରୁ ନେଲି, କଟକରୁ ନେଲି, କେନ୍ଦ୍ରାପଡ଼ାରୁ ନେଲି, ତାଙ୍କ ଭିତରେ ସବୁ କଥାବାର୍ତ୍ତା। ମାନେ ବରହମପୁର କୁକୁଡ଼ା ସିଏ ବାଲେଶ୍ୱର କୁକୁଡ଼ାକୁ କହୁଛି, ବୁଝିଲା ନା ଭାଇନା, ଆଗରୁ ଆମ ସେପଟରେ ଆଉ ଭଲରେ ମୁଁ ଖାଉଥିଲି, ପୋକ ଖାଉଥିଲି, ଝେଟିକା ଖାଉଥିଲି, ଏଠି ଆସିଲା ବେଳକୁ ଚାଉଳ ଦାନ ଦେଉଛି କିଅଣ ରେ ସେଠୁ। ଇଏ ବାଲେଶ୍ୱର କୁକୁଡ଼ା କହୁଛି, ବେଶୀ ବକ ବକ ହେବୁନୁ, ଗୋଟେ ଥାପଡ଼ ଦେବି ତ ଥୁମୁଣି ବଙ୍କା କରିଦେବି, ତ ମାନେ କଥା ଶୁଣି ମୁଁ ମଥା ଘୁରୁତେ ଦେଉଛି। ତ କୁକୁଡ଼ାଙ୍କ ଭିତରେ ମିଟିଂ ହେଇଗଲା, ତାଙ୍କର ସବୁ ସାଙ୍ଗସାଥି ହେଇକି ରହିଲେ। ତେଣୁ ସେଇ ଟାଇମ୍ରେ ଅଣ୍ଡା ରେଟ୍ ହେଇଯାଇଛି 8 ଟଙ୍କା। ତେଣୁ ମୁଁ କହିଲି ଶୁଣ, ତମେ ବେଶୀ ବଟ ବଟ ହୁଅନି, କାଲି ସକାଳକୁ ସମସ୍ତେ ତମ ଗୁରୁତ୍ୱରେ ପଡ଼ୁଛି 2-3 ଲେଖା ଅଣ୍ଡା ଦେବ, ଆଟଲିଷ୍ଟ 2 ଲେଖା ଦିଏ ମୁଁ ଦୋକାନରେ ବିକିବି। କୁକୁଡ଼ାଙ୍କ ଭିତରେ ମିଟିଂ ହେଇଗଲା ଯେ ମାଲିକ କହିଛି କାଲି ସକାଳେ 2 ଅଣ୍ଡା ଆମକୁ ଦେବାକୁ ବାହୁଙ୍କୁ। ମୁଁ ଗୋଟେ କଟୁରୀ ଧରିକି ଆଗରେ ବସିଲି, କାଳି କମ୍ ୟର୍ ଭେରି ଗୁଡ୍ ଯା ନାଲି କମ୍ ୟର୍। ସିଏ ଗୋଟେ ମାନେ ଡିଜେ ଗୀତରେ ନାଚି ନାଚି ଆଇଲା, ଦୁଇଟା ଅଣ୍ଡା ଦେଇ ପଳେଇଲା। ଗୋଟେ ଏଠି ଛକ ଛକ ଏଠି ଛକୁଛୁ କ'ଣ, ତେଣୁ ସେ ଖଇନି ଯଦି ଗୋଟେ ପାଇଯାଇ ତାକୁ ଖାଉଛୁ, ତାର ଖଇନି ଖାଇବା ଅଭ୍ୟାସ ସେ କୁକୁଡ଼ାର। ମୁଁ କହିଲି 2 ଅଣ୍ଡା ଦେ, ସେ 2 ଦେଇ ପଳେଇଲା। ତାପରେ ଗୋଟେ ଏଠି ବାଉଁଶ ଭୂତାରେ ବହିଛି, ଏ ଅଷ୍ଟ୍ରେଲିଆ କୁକୁଡ଼ା ଏଠିକା ହାଣିବି ହାଣିବି ତ ଦେ, ଛକିଛୁ ସେଠି ଏଠି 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 ଏଠିକା ଆବେ ଅଣ୍ଡା ଦେ, ଠୋକିନା ମାରିବି ସମେତ 2 ଦେଉଛନ୍ତି ଗୋଟାଏ କ'ଣ ନା, ଆଜ୍ଞା କ'ଣ କରିବି ବହୁ କଷ୍ଟରେ ଦେଇଛି, କଷ୍ଟ କ'ଣ ବି ଭଗବାନ ତ ତୋତେ ଜନ୍ମ ଦେଇଛି, ଦାନା ଖାଇଲୁ ମାସକୁ ମୋର 30,000 ଦାନା ମୁଁ ଦେଉଛି, ଗୋଟାଏ ଅଣ୍ଡା କ'ଣ ଦେଇଛୁ, ତ କର୍ଣ୍ଣମୂଳି ତୋତେ ଦେବି ଆଜି ରାତିରେ ତୋତେ ଚାଖଣ କରିଦେବି ଜାଣୁ ମୋତେ ଭଲରେ କହିଛି ଭାଇ ବୋବେଲୁ। ତେଣୁକରି ସେ କହିଲା ମୁଁ ଜମା ଦେଇପାରେ, ମୁଁ କହିଲି ତୁ ଅଳ୍ପ ତ ଦେବୁ ନା, ଆଜ୍ଞା ମୁଁ କେମିତି ଦେବି, ମୁଁ ହେଉଛି ଗଞ୍ଜାଟା ବହୁ କଷ୍ଟରେ ଗୋଟାଏ ଦେଇଛି, ତେଣୁ ମୁଁ କେମିତି 2 ଅଣ୍ଡା ଦେବି। ତେଣୁ ଏ ଅଣ୍ଡା ପାଇଁ ବର୍ତ୍ତମାନ ମାର୍କେଟରେ ସବୁଆଡ଼େ ଅଣ୍ଡା ଅଣ୍ଡା, ମଧ୍ୟାହ୍ନ ଭୋଜନରେ ଅଣ୍ଡା, ସବୁଆଡ଼େ ଅଣ୍ଡା। ତେଣୁ ଯେତେବେଳେ ସ୍କୁଲରେ ଆମେ ପାଠ ପଢ଼ୁଥିଲୁ, ଆମ ସାର୍ ଆମକୁ କହିଲେ, ଶୁଣ ତମ ବାପା ମାନେ ଯାହା ଜୀବିକା କରୁଛନ୍ତି ସେହି ଅନୁସାରେ ତମେ ପାଠ ଡାକିବ, କାଲି ସକାଳେ ସବୁ ABCD ଘୋଷିକି ଆଇଥିବ। ପ୍ରଥମେ କହିଲେ ଆଚ୍ଛା ଇଏ ଶ୍ୟାମ ଠିଆ ହେଲ ଷ୍ଟାଣ୍ଡ ଅପ୍, ABCD ଡାକିଲ, ଶ୍ୟାମର ବାପା ହେଲେ ପୁରୋହିତ ଯେ ପୂଜା କରନ୍ତି, ତ ସିଏ କେମିତି ଡାକୁଛି, ଶିଖି ରଖ ଡି କେଣ ଜିକି ଭିତରକୁ ନିଅ, ତ ସିଏ ତାର ପୁରୋହିତ ଷ୍ଟାଇଲରେ ଡାକିଲା। ହଠାତ୍ ଆଗେ ଆଉ ଜଣେ ଉଠିଲା, ଏ ତୁ ଠିଆ ଡାକିଲୁ ABCD, ତା ବାପା ସଉଦା ଦୋକାନ କରୁଛି, ତେଣୁ ସିଏ କେମିତି ଡାକୁଛି,
ए 200 ग्राम बी 300 ग्राम सी 3 किलो दियो अबे तो तुम्हारे लिए मैं देखो किलो मांग रहा हूं बापा सौदा दुकान तो मोर अभ्यास हो जाई छी अच्छा ये रघुनाथ ठियालो स्टैंड अप ना आगे सर तुम डाको ए बी डी ई एफ एच अबे कौन ए बी और सी आउ ये मजीगुरा कौन होले ना हम बापा ट्रैफिक पुलिस तो जो गुरा फाका ले ताको छाड़ देला जो जाम ला ताको रोकी देला तो तणु करी स्कूल जीवन रो कथा अनेक कहिले राति पाई जीव तणु आपन कहले कमेंट्री क्रिकेट कमेंट्री भाई कहतने ठीक है क्रिकेट कमेंट्री ठीक करो ये क्रिकेट कमेंट्री थरे बारवाटी स्टेडियम रहुतला भाई मते पछुरु थरे कहितले जे तमे क्रिकेट कमेंट्री करो तणु तमे करो थरे बारवाटी स्टेडियम रे क्रिकेट कमेंट्री होतला तो क्रिकेट कमेंट्री जे कमेंट्री करे ता से माछ खाई दैछि ता घंटिकारे कोंटा लागि जाइछि तो कुआ वाला किए किए क्रिकेट कमेंट्री करिवो ओटा पाला गायक कहला मु करबी ओटा सापुआ खला सापो खलाई से कहला मु करबी ओटा माई चैट आइछि से कहला मु क्रिकेट खल कमेंट्री करबी देखिया किए केंतु करूछि अच्छा सापुआ खला भाई तू तो सापो खल देखौ तू कोन क्रिकेट खल कमेंट्री करबे ना हां आगे से केंतु करूछि पट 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 ए सचिन तेंदुलकर करा जो बैटिंग कला ये गांगुली जो बैटिंग कला तो कौन डिसेंट्री झाड़ा है तू तो कथा कह पुरु पुरु।